ଇଚ୍ଛା ମତେ କାହୁଁ ଚଳିବ ବାଦନ ସମାଜେ ନିଜର ନୁହେଁ ନିଜ ମନ। ଗୋପବନ୍ଧୁଙ୍କ କଥାଟି ଅକ୍ଷର ଅକ୍ଷରେ ସତ୍ୟ। ଆମେ ଯାହା ଚାହିଁବା ତାହା କ'ଣ କରିପାରିବା? ଯାହା ବିଧି ନିର୍ଦ୍ଧାରିତ ତାହା ହିଁ ସଂଗଠିତ ହେବ। ମୁଁ ଭାବୁଥିଲି ସରକାରୀ ଦଳରେ ରହିବି, କିନ୍ତୁ ଈଶ୍ୱରଙ୍କର ଭିନ୍ନ ଇଚ୍ଛା। ତୁମେ ବିରୋଧୀ ଦଳରେ ବସିବ, ବିରୋଧୀ ଦଳରେ ବସିଲୁ। ଆଦୌ ସେ ସ୍ୱପ୍ନ ପୂର୍ଣ୍ଣନଥିଲା, ସେ ସ୍ୱପ୍ନ ଥିଲା, ସ୍ୱପ୍ନ ଥିଲା ବିଧାନସଭା ଯିବି ଆଉ ବିଧାନସଭାରେ ସ୍ଥାନୀୟ ପ୍ରସଙ୍ଗ ରାଜ୍ୟ ପ୍ରସଙ୍ଗ ନେଇ ଆଲୋଚନା କରିବି। ଈଶ୍ୱରଙ୍କର ସେତିକି ଆଶୀର୍ବାଦ ମିଳିଲା। କଥା ହେଉଛି, କାଲି କହିଥିଲି, ଆଜି ତାର ପୁନରାବୃତ୍ତି କରୁଛି, ଗଣତନ୍ତ୍ରରେ ଇଏ ପରିବର୍ତ୍ତନ ଅସମ୍ଭାବୀ। ସୁତରାଂ ତାହା ହିଁ ହେଇଛି, କାଲି ସକାଳେ ପୁଣି ପରିବର୍ତ୍ତନ ହେଇପାରେ। ତେଣୁ ତା ପାଇଁ ବିଶେଷ ବ୍ୟଥିତ ହେବାର କୌଣସି କାରଣ ନାହିଁ। କର୍ତ୍ତବ୍ୟନିଷ୍ଠା ରହିଲେ ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ୟୁ ୱିଲ୍ ଷ୍ଟାଣ୍ଡ ଆଉଟ। ନିଷ୍ପତ୍ତି ହେଇଛି, ନିଷ୍ପତ୍ତି ହେଇଛି, ସମୀକ୍ଷା ହବ, ନିଷ୍ପତ୍ତି ହେଇନାହିଁ ତା ନୁହେଁ ହବ। ଆପଣଙ୍କର ଦାର୍ଯ୍ୟ ଘଟୁଛି କାହିଁକି? କୁହାଯାଇଥିଲା କି ଏତେ ତାରିଖ 20 ତାରିଖ ସୁଦ୍ଧା ହବ ବୋଲିକିରି କୁହାଯାଇଥିଲା, କମିଟି ଗଠନ ହବ ଏବଂ ତର୍ଜମା ହବ, ତାର ପରିବର୍ତ୍ତନ ହେଇନି। ମୁଁ ଶୁଣିନି, ମୁଁ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲି, ଏକଥା କହିବାର ମୁଁ ଶୁଣିନି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର କେତେକ ନିଜସ୍ୱ ମତ ରଖିଲେ ଏବଂ ତାକୁ ମୁଖ୍ୟମନ୍ତ୍ରୀ ଶୁଣିଲେ, ଆମେ ମଧ୍ୟ ଶୁଣିଲୁ। ଦଳର ସ୍ୱାର୍ଥ ଦୃଷ୍ଟିରୁ ସେଟା ଚର୍ଚ୍ଚା ହେବା ଉଚିତ ନୁହଁ ଗଣମାଧ୍ୟମରେ। ବିଜେଡି କଂଗ୍ରେସ ଭାଇ ଭାଇ, ମୁଁ ଜାଣେ ନା ଏ ଆରୋପ କୋଉଠୁ ଆସୁଛି, କିନ୍ତୁ ଏକଥା ସତ୍ୟ, ବିଜେଡି ବିରୋଧୀ ଦଳରେ କଂଗ୍ରେସ ବି ବିରୋଧୀ ଦଳରେ ତାଙ୍କ ଭିତରେ ଯଦି ସମନ୍ୱୟ ରହିବ ତାହେଲେ ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ହେବ। ରାଜ୍ୟର ହିତ ଦୃଷ୍ଟିରୁ ଉଭୟ ସମନ୍ୱୟ ରକ୍ଷା କରି ବିରୋଧୀ ଦଳର ଭୂମିକା ନିର୍ବାହ କରିବା ଜରୁରୀ, ବିଚାର ଉଭୟ ଦଳର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।